ସଡ଼କ ଦୁର୍ଘଟଣା ରୋକିବାକୁ ରାୟଗଡ଼ା ପୋଲିସର ଅଭିନବ ପଦକ୍ଷେପ। ନିୟମ ମାନୁଥିବା ଚାଳକଙ୍କୁ ଗୋଲାପ ଫୁଲ ଓ ବିନା ହେଲମେଟରେ ଗାଡ଼ି ଚଳାଉଥିବା ଚାଳକଙ୍କୁ ହେଲମେଟ ଉପହାର ଦେଇ କରାଗଲା ସଚେତନ। ଦିନକୁ ଦିନ ବଢ଼ି ଚାଲିଥିବା ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ଏବଂ ଗାଡ଼ି ଚାଳକମାନେ ସଡ଼କ ସୁରକ୍ଷା ନିୟମକୁ ବାଧ୍ୟତାମୂଳକ ଭାବେ ପାଳନ କରିବା ପାଇଁ ଜିଲ୍ଲା ପୋଲିସ ଓ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯାଞ୍ଚ ସହ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ସ୍ୱାଧୀନତା ଦିବସ ଅବସରରେ ରାୟଗଡ଼ା ସହରରେ ଦେଖିବାକୁ ମିଳିଥିଲା ଏଭଳି ଏକ ଅଭିନବ ସଚେତନତା କାର୍ଯ୍ୟକ୍ରମ। ରାୟଗଡ଼ା ଟାଉନ ଥାନା ପୋଲିସ ପକ୍ଷରୁ ହେଲମେଟ ପିନ୍ଧି ଗାଡ଼ି ଚଳାଉଥିବା ଚାଳକଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଇଥିଲା। ଅନ୍ୟ ପକ୍ଷରେ ବିନା ହେଲମେଟରେ ବାଇକ୍ ଚଲାଉଥିବା ଚାଳକଙ୍କୁ ହେଲମେଟ ଉପହାର ଦେଇ ଆଗକୁ ନିୟମିତ ହେଲମେଟ ବ୍ୟବହାର କରିବାକୁ ପୋଲିସ ପକ୍ଷରୁ ସଚେତନ କରାଯାଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜ ପ୍ରସାଦଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ନିୟମିତ ଭାବେ ମୋଟର ଯାନ ଯାଞ୍ଚ କରାଯାଉଛି। ଗାଡ଼ି ଚଳାଇବା ସମୟରେ ହେଲମେଟ ପିନ୍ଧିବା, ସିଟ୍ ବେଲ୍ଟ ବ୍ୟବହାର କରିବା, ନିର୍ଦ୍ଧାରିତ ବେଗ ସୀମା ମାନିବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା ଏବଂ ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ନ କରିବା ପାଇଁ ଚାଳକମାନଙ୍କୁ ସଚେତନ କରାଯାଉଛି। ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁଙ୍କ ତତ୍ତ୍ୱାବଧାନରେ ଏବଂ ରାୟଗଡ଼ା ଟାଉନ ଥାନା ଆରକ୍ଷୀ ନିରୀକ୍ଷକ କେଶବ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଥାନା ନିକଟରେ ଏହି ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। କାର୍ଯ୍ୟକ୍ରମରେ ଥାନାର ଏସ୍ଆଇ ମନୋଜ କୁମାର ଜେନା, ଏଏସ୍ଆଇ ସୁଶାନ୍ତ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ପୋଲିସର ଏହି ଅଭିନବ ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜରିମାନା ଭୟରେ ନୁହେଁ, ବରଂ ନିଜ ଜୀବନ ଓ ଅନ୍ୟମାନଙ୍କ ଜୀବନର ସୁରକ୍ଷା ପାଇଁ ସମସ୍ତେ ସଡ଼କ ସୁରକ୍ଷା ନିୟମକୁ ପାଳନ କରିବା।